ଆଟ ଫଳାଫଳ ପୂର୍ବରୁ ଉତ୍କଣ୍ଠା ବଢ଼ାଇଲା ଏକ୍ଜିଟ୍ ପୋଲ୍ ଆକଳନ। ଗୁଜରାଟରେ ଏଥର ବି ଫୁଟିବ ପଦ୍ମ। ବିଜେପିର ଥ୍ରୀ ଡିଜିଟ୍ ବିଜୟ ସମ୍ଭାବନା। ପଛରେ ରହିବ କଂଗ୍ରେସ, ଚାଲିପାରୁନି ଝାଡ଼ୁ। ହିମାଚଳରେ ମଧ୍ୟ ବିଜେପିକୁ ଅପର ହ୍ୟାଣ୍ଡ। କଂଗ୍ରେସ ସହ ହୋଇପାରେ କଡ଼ା ଟକ୍କର। ପଦ୍ମପୁରରେ ରେକର୍ଡ ଭୋଟିଂ, 80%ରୁ ଅଧିକ ମତଦାନ। ହେଲେ ବମ୍ପର ଭୋଟିଂ କ'ଣ ଦେଉଛି ସଂକେତ? ଆଜି ଦିନ 12ଟାରେ ନ୍ୟୁଜ୍ 18 ଓଡ଼ିଆରେ ବଡ଼ ବିତର୍କ। ସେପଟେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳରେ ଇଭିଏମ୍। ଆଜିଠାରୁ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡରେ ନେବ ଇଡି। ସେପଟେ ଭୁବନେଶ୍ୱର କୋର୍ଟରେ ହାଜର ବେଳେ ବିନ୍ଦାସ ମୁଡ୍ରେ ଅର୍ଚ୍ଚନା କହିଲେ ଘଟଣାର ହେବ सीबीआई तदंत। कहार टंकाटे खाइनि, कुआडे गले सोकल विक्टिम श्रद्धांजलि। पारादीप विशोधनागार फाटक आगरे अनिर्दिष्ट काल पाई ठिका श्रमिकों विक्षोभ। नुआ चुक्ति पाई पदक्षेप नियाजाउ नथिबा अभियोग। 17 दफा दाबी नहीं आंदोलन जारी। ୟୁକ୍ରେନ ଉପରେ ରୁଷିଆ ସେନାର ଜୋରଦାର ଆକ୍ରମଣ। ଜାପୋରଝିଆରେ 100ରୁ ଅଧିକ ମିଜାଇଲ ମାଡ଼, 3 ନାଗରିକଙ୍କ ମୃତ୍ୟୁ, 2 ଆହତ। ସେପଟେ ରୁଷିଆର 60ଟି ମିଜାଇଲ ଖସାଇଥିବା ନେଇ ଦାବି କଲା ୟୁକ୍ରେନ। ଏବଂ ବଙ୍ଗୋପସାଗରରେ ହଲଚଲ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ ଆଶଙ୍କା। 8 ତାରିଖ ସକାଳେ ଛୁଇଁପାରେ ସ୍ଥଳଭାଗ, ଓଡ଼ିଶାକୁ ନାହିଁ ଡର।